आज दिनटी बहुत खुशी थिला कारण स्कूल रे छुट्टी 3 दिन दिया जाइथिला। सकाळु उठी काम दाम सारिली तापरे मुर्ज पकेଇବା ପାଇଁ ବାହାରି ପଡି मुर्ज पका सैला पर ब्रेकफास्ट करिलु तापरे मामार मोर माउसी घर को बुली जिबा ପାଇଁ जल्दी जल्दी रेडी हेई बाहरी पड़िलु। माउसी घरे पहुँचला पर मामा माउसी बसीगले पखाଳ खाଇବା ପାଇଁ। ଖିଆ ପିଆ ସରିଲା ପରେ ମାଉସୀଙ୍କ ଘର ଛାତ ଉପରକୁ ଗଲି। ଏତେ ସୁନ୍ଦର ସୁନ୍ଦର ଫୁଲ ଦେଖି ଭିଡ଼ିଓଟେ ନ ବନେଇକି ଆଉ ରହି ନ ପାରିଲି। ମାମା ବି ମୋ ସାଙ୍ଗରେ ଗଲା ସଜନା ଶାଗ ତୋଳିକି ଭାରି ଖୁସି ହେଲା। ସେଇଠୁ ମିନାନୀ ତାଙ୍କ ଗାଁ ମନ୍ଦିରକୁ ମୋତେ ଡାକି ନେଇଗଲା କାରଣ ସେ ସେଠି ସୁନ୍ଦର ସୁନ୍ଦର ଫୁଲ ପକେଇଥିଲା। ମନ୍ଦିରରେ ପହଞ୍ଚିକି ମୁଣ୍ଡିଆଟେ ମାରିଲି ତାପରେ ମିଶିକି ଦହିବରା ଖାଇଲି। ହନୁମାନ ମନ୍ଦିରକୁ ତାପରେ ଗଲି ସେଠି ସୁନ୍ଦର ସୁନ୍ଦର ଜାଗା ବୁଲି ଦେଖିଲି। ଘରେ ଆସି ଦେଖେ ତ ମାମା ମାଉସୀଙ୍କ ଗପ ଜମୁଥିଲା। ତାପରେ ମିନା ଲଞ୍ଚ ପାଇଁ ବାଡ଼ିଲା ଖାଇସାରି ପାର୍ଲର ଗଲୁ ସେଠି ବହୁତ ସାରା ମଜା କଲୁ। ଶେଷରେ ଗୁପଚୁପ୍ ଖାଇଛି। ଆପଣ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିବେ।